ଅନାଥସ୍ୟ ଜଗନ୍ନାଥ ନାଥସ୍ତ ମେ ନ ସଂଶୟ ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥନ। ନମୋ ଭଗବତେ ବାସୁଦେବାୟ। ରୂପାର ସହର କଟକ, ଚାନ୍ଦିର ସହର କଟକ। ଆଜି ସାରା ଓଡ଼ିଶାରେ ଗୋଟିଏ କଥା ପ୍ରଚାର ଯେ କଟକର ଚାନ୍ଦି ମେଢ଼, ଯାହାକୁ ନେଇକି ସ୍ୱର୍ଗତ ସଙ୍ଗୀତଜ୍ଞ, ଶ୍ରେଷ୍ଠ ସଙ୍ଗୀତଜ୍ଞ କଟକର ସୁନାମ ଅକ୍ଷୟ ମହାନ୍ତିଙ୍କର କଣ୍ଠରୁ ଝରି ପଡ଼ୁଥିଲା ସେତେବେଳେ ଯେ ବାଟ ଛାଡ଼ ଆସୁଛି କଟକ ସହର ମେଢ଼, 14 ଜଣ ମେଢ଼, ଚାନ୍ଦି ମେଢ଼। କିନ୍ତୁ ଆଜି ଦେଖିବାକୁ ମିଳିଛି ମୈଦାସ ବଜାରରେ ଗାୟକ ମଞ୍ଜୁଳ ଶ୍ରୀ ଜଗନ୍ନାଥ ସିଂଙ୍କ ଜଗନ୍ନାଥଙ୍କ କୃପାରୁ ଆଜି ତିଆରି କରିଛନ୍ତି, କରି ଚାଲିଛନ୍ତି ରୂପାର ଚାନ୍ଦିର ଗୋଟିଏ ରଥ। ପ୍ରୟାସ ଜାରି ରହିଛି। ଆଜି ବୁଝିବା ଆକଳନ କେତେ ଟଙ୍କାର କରିଛନ୍ତି ଏବଂ ତା ପାଇଁ ତାଙ୍କର କେତେ ପରିଶ୍ରମ ରହିଛି ଏବଂ ଏ ଚିନ୍ତାଧାରା ତାଙ୍କ ମୁଣ୍ଡକୁ କାହିଁ ଆସିଲା ଶ୍ରୀଯୁକ୍ତ ଗାୟକ ମଞ୍ଜୁଳ ଜଗନ୍ନାଥ ସିଂଙ୍କ ଠାରୁ। ଜଗନ୍ନାଥଙ୍କ କରୁଣାରୁ ଆଜିକୁ 49 ବର୍ଷ ହେବ ରଥଯାତ୍ରା ଚାଲିଛି ଏବଂ ଏ ରଥଯାତ୍ରାରେ ଗୋଟିଏ ପରିବାର ବା ଆମ ପରିବାର, ସିଂ ପରିବାରର ସମସ୍ତ ସଦସ୍ୟ ଏଥିରେ ସାମିଲ ହୁଅନ୍ତି ଆଉ ସାହିର ସମସ୍ତ ବାସିନ୍ଦା ସେ ସହଯୋଗ କରନ୍ତି। ବିନା ଚାନ୍ଦାରେ ଆମ ରଥଯାତ୍ରା ଆଜି ସମ୍ପୂର୍ଣ୍ଣ କରାଯାଏ, କାରଣ ଆମର ପିତାଙ୍କର ନିର୍ଦ୍ଦେଶ ରହିଥିଲା ଯେ ଯିଏ ଯେତେ ରୋଜଗାର କରୁଛ କରିଥାଅ, 11 ମାସ ଦରମା ତମ ପରିବାରର, ଗୋଟିଏ ମାସରେ ଯାହାର ଯେତିକି ରୋଜଗାର ସେ ସବୁ ଠାକୁରଙ୍କ କାମରେ ବିନିଯୋଗ କରିବ। ସେଥିପାଇଁ ଆଜି ଆମେ ଚାନ୍ଦିର ରଥ ଆଜି ନିର୍ମାଣ କରିଛୁ, କାରଣ ଯିଏ ହେଉଛନ୍ତି ସୁନାର ଭଣ୍ଡାରର ମାଲିକ, ତାଙ୍କ ପାଇଁ ଚାନ୍ଦିର ରଥ ବା କ'ଣ? ଆଉ ସହଜେ ତ କଟକ ସହର ହେଉଛି ତାରକସି କାମର ପ୍ରସିଦ୍ଧ। ଖାଲି କଟକ ସହର, ଏସିଆ ମହାଦେଶ ମଧ୍ୟରେ ତାରକାସି କାମ ମଧ୍ୟରେ ହେଉଛି ପ୍ରସିଦ୍ଧ। କଟକରେ ତ ବହୁତ ଚାନ୍ଦି ମେଢ଼ ହୋଇଛି, ଚାନ୍ଦିର ବିବାଦ ହେଇଛି। ତେଣୁକରି ଆମେ ପ୍ରୟାସ ଜାରି ରଖିଛୁ ଚାନ୍ଦିର ରଥ କରିବା ପାଇଁ। ଚାନ୍ଦି ରଥ କରି ଠାକୁରଙ୍କୁ ଆମେ ବିଦ୍ୟମାନ କରାଉଛୁ। ବର୍ତ୍ତମାନ ସୁଦ୍ଧା କେତେ କାମ ସମ୍ପୂର୍ଣ୍ଣ ହୋଇଯାଇଛି ଚାନ୍ଦି ରଥରେ? ବର୍ତ୍ତମାନ ସୁଦ୍ଧା ସିଂହାସନ କାମ ସମ୍ପୂର୍ଣ୍ଣ ହୋଇଯାଇଛି, ଆଉ ମଧ୍ୟ ଆଉ ଉପର କାମ କିଛି ବାକି ରହିଛି, ସେ ଆର ବର୍ଷକୁ ସମ୍ପୂର୍ଣ୍ଣ ହେଇଯିବ। ତଥାପି 50 କେଜି ଚାନ୍ଦିର ଆମେ ଆକଳନ କରିଛୁ ସେ ରଥଟାକୁ ନିର୍ମାଣ କରିବା ପାଇଁ। ସବୁଯାକ ଆପଣଙ୍କ ପରିବାରର? ସବୁଯାକ ପରିବାର, ପରିବାରର ଦାନରେ ହିଁ ହେଇଛି, ଗୋଟିଏ ପରିବାର ଦାନରେ ହେଇଛି। ଆମେ ଚାନ୍ଦା କରୁନା, କେବଳ ସାହିବାଲାଙ୍କୁ କହିଥାଉ ଆସ ଭୋଜି ଭାତ ହେଇଛି, ଖାଅ ପିଅ, ସହଯୋଗ କର। ସାହିବାଲା ମଧ୍ୟ ସମସ୍ତେ କେହି ଭାବନା କରନ୍ତି ନାହିଁ ଆଙ୍କ ରଥ ବୋଲି, ସମସ୍ତେ କହନ୍ତି ଆମ ରଥ। ଆମେ ମଧ୍ୟ ସମସ୍ତଙ୍କୁ ସେଇ ଆମ ରଥରେ ଆମେ ଚାଲିଥାଉ ସାମିଲ ହେଇକି। ଓଡ଼ିଆ ସଂସ୍କୃତିର ମହାନ ପରମ୍ପରା, ମୁଁ ନୁହେଁ ଆମେ। ମୁଁ ନୁହେଁ ଆମେ, ଯାହାକି କି ଇନ୍ଦ୍ରଦ୍ୟୁମ୍ନ ମୋତେ ସେଇ କଥା କହିଥିଲେ, ଦିଅନ୍ତୁ ମୋତେ ପ୍ରଭୁ ଏହି ବର, ନ ରହନ୍ତୁ ବଂଶରେ ମୋର କେହି ଜଣେ ନର। କାରଣ ଯିଏ ରହିବ, ଇନ୍ଦ୍ରଦ୍ୟୁମ୍ନ ଏ କଥା କହିଥିଲେ, ଯଦି ରହିବେ କିଏ ମୋ ବଂଶରେ, ଆମ୍ଭ ଦେଉଳ ବୋଲି କରିବେ ଟେକ, ତୁମ୍ଭ ଶ୍ରୀମନ୍ଦିର ହେବ କଳଙ୍କ। ତେଣୁକରି ଆମେ ମଧ୍ୟ ଏ କଥାକୁ ଆମେ ସମସ୍ତଙ୍କ ବାଣ୍ଟି ଦେଇଛୁ, ସମସ୍ତଙ୍କ ମୁଖରେ ଗୋଟିଏ କଥା ଯେ ଆମ ରଥ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଏ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ମା ଲକ୍ଷ୍ମୀ ସାଆନ୍ତାଣୀ ଆପଣଙ୍କୁ ସଦାସର୍ବଦା ପ୍ରସନ୍ନ ରୁହନ୍ତୁ। ଆପଣ ଆର ବର୍ଷକୁ ସେମିତି ସମ୍ପୂର୍ଣ୍ଣ ରଥ ହଉ ଆଉ ଚାନ୍ଦି ରଥ ହଉ, ଯାହାକି ଆମ କଟକ ସହର ଗୌରବ ଗାରିମା ଉଠି ରହୁ, ବଜାୟ ରହୁ। ଧନ୍ୟବାଦ, ନମସ୍କାର। ଆପଣଙ୍କ ପରିଚୟ? ମୋ ପରିଚୟ ବୁଢ଼ୀ ଠାକୁରାଣୀ ପୂଜା କମିଟିର କାର୍ଯ୍ୟକାରୀ ସଭାପତି। କ'ଣ କହିବେ ଚାନ୍ଦି ରଥ କଟକରେ ନୂଆ? ଆମର ହେଉଛି ଛୋଟ ସାହି, ଏଇ ଯେଉଁ ରଥ କହୁଛନ୍ତି ଆମ ପଡ଼ୋଶୀ ସାହି ରଥ ହେଇଥାଏ। ସେ ପ୍ରଥମେ ଆଜି ଗଣେଶ ପୂଜା କରିଥିଲେ, ଆମକୁ ଡାକିଥିଲେ, ଆମକୁ ସବୁ ବହୁତ ସମସ୍ତଙ୍କୁ ନିମନ୍ତ୍ରଣ କରିକି କରିଥିଲେ। ତାଙ୍କର ରଥ ଯେଉଁ ଯାହା ସବୁ ସାହିର ଆମର ଦରକାର ସବୁ ଏକଜୁଟ ହେଇକି ଆମ ସମସ୍ତ କୋଅପରେସନରେ ରଥ କାମ ସମ୍ପୂର୍ଣ୍ଣ ହୋଇଛି। ସେ ତ ଗଣେଶ ବି ଚାନ୍ଦିର ପ୍ରଥମ ସେ କରିଥିଲେ, ଏଇଟା ବି ରଥ ଆରମ୍ଭ କରିଛନ୍ତି। ଆମର ଏଠି ଛୋଟ ସାହି, ଦୋକାନ ବଜାର କିଛି ନାହିଁ, ଶୁନଶାନ। ଆମ ରଥ ବି ଏଠି ହୁଏ ସବୁ ପର୍ବ, ଗଣେଶ ପୂଜାଠୁ କାର୍ତ୍ତିକେଶ୍ୱର ପର୍ଯ୍ୟନ୍ତ ଆମର ପୂଜା ପାର୍ବଣ ଏଠି ହୁଏ। ଏଠି ଆମର ଦୁର୍ଗା ପୂଜାରେ ଆମେ ବି ଚାନ୍ଦି ମେଢ଼ କରିଛୁ। ଏଠି ଦୋକାନ ବଜାର କିଛି ନାହିଁ, ଆମ ପିଲାମାନେ ସବୁ ସାହି ପଡ଼ିଶା ସହଯୋଗରେ ଆମେ ନିଜେ ଆର୍ଟ କରିକି ନିଜେ ସାହିରୁ ସବୁ ଖର୍ଚ୍ଚ ବାର୍ଚ୍ଚ କରିକି ଚାନ୍ଦି ମେଢ଼ କରିକି ସାରି ଏଇଟା ବଜାୟ ରହୁଛି। କଟକ ଟାଉନ୍ ଆମ ସାହିର କି ପୂଜା କମିଟିର। କି କଟକ ଟାଉନର ଉନ୍ନତି ପାଇଁ ଆମେ ସବୁ ଲାଗି ପଡ଼ୁ। ଯେଉଁ ସିଂହବାବୁ ଯେଉଁ କରିଛନ୍ତି ରଥ, ସେଥିପାଇଁ ଆପଣଙ୍କର ମତାମତ କ'ଣ? ଆମ ମତାମତ ଯେ ଯାହା ଦରକାର ପଡ଼ିବ ଆମେ ସହଯୋଗ କରିବୁ। ଆଉ ଗଣେଶ ପୂଜାରେ ଡାକିଥିଲେ, ଆମେ ବି ଯାଇଛୁ, ଆମକୁ ସମ୍ବର୍ଦ୍ଧନା ଦେଇଥିଲେ ଆଉ ଡାକିକି କହିଦେଲେ। ସେ ଗଣେଶ କରିକି ଆରମ୍ଭ କରିଛନ୍ତି, ଏ ରଥ ବି ଆରମ୍ଭ କଲେ। ଶେଷ ହେବ? ହଁ, ଶେଷ ହେବ। ଆମେ ଆପଣ ମଧ୍ୟ ସହଯୋଗ କରିବେ? ଆମେ ସହଯୋଗ କରି ଯାହା ଦରକାର ହେବ। ଆମ ସାହି ବାଲା, ଆମ ପଡ଼ୋଶୀ, ସିଏ ବହୁତ ଉତ୍ସାହ, ଏକୁଟିଆ ସବୁ ନଡ଼ିକି ସବୁ କାମ କରନ୍ତି ତାଙ୍କ ଭାଇମାନେ ମିଶିକି। ଧନ୍ୟବାଦ ଆପଣ। ଧନ୍ୟବାଦ। ତୁଣ୍ଡ ହଉ, ସେମିତି ରଥ, ଚାନ୍ଦିର ରଥ ହଉ, କଟକ। ଆଜ୍ଞା। ଗୌରବ ବଜାୟ ରଖ। ହଁ।